ଦେଖନ୍ତୁ କିଏ ଶୋଇଛି। ତାକୁ ନ ଉଠେଇଲେ ସେ ଜମା ଉଠିବନି। ଟ୍ୟୁସନ୍ ଟାଇମ୍ ହଉ କି ଯାହା ହଉ। ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏଇ ସୁନ୍ଦରୀଟି କିଏ କି? ଏଇ ସୁନ୍ଦରୀଟି କିଏ କି? এটা ଗୋଟେ ଲାଡୁଲଟା କି? ବାବା କୁଆଡ଼େ ଗଲେ? ତତେ କହିକି ଯାଇନାହାନ୍ତି? ଆଉ ଏ ଶୁଣିଲୁ ପୁଅ ଗୋଟେ ଉଠେଇ ଦେଉନୁ। ପୁଅ ଟ୍ୟୁସନ୍ ଯିବ। ପୁଅ ସାଙ୍ଗରେ ତୁ କହୁଥିଲୁ ବା ଟ୍ୟୁସନ୍ ଯିବୁ ବୋଲି। ପୁଅ ସାଙ୍ଗରେ ତୁ କହୁଥିଲୁ ଟ୍ୟୁସନ୍ ଯିବୁ ବୋଲି। ଶୋଇ ପଡ଼ିଲାଣି ପୁଣି। କେଡ଼େ ଗଧିଆ ପୁଅଟା। କେଡ଼େ ଗଧିଆ ପୁଅଟା। ଏ ପିଲାଟି ବାଇଆଣୀ ତାର ପଇସା ସଇଲାଣି। ଏନୁ କାନ୍ଦୁଛି, ଏନୁ ହସୁଛି। ଏଟା ବାଇଆଣୀଟା। କୋଉ ବାଇଆଣୀ ତୁ? କୋଉ ବାଇଆଣୀ?